ଆମେ ଆଜି 10:55 ସମୟରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମମାନଙ୍କୁ, ସାରା ଦେଶକୁ ସମ୍ବୋଧନା କରିବେ ଏବଂ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯେଉଁ ଯୋଜନା ଅଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀମାନଙ୍କୁ 2000 ଲେଖାଏଁ ଟଙ୍କା ଦେବାର ଆଜି ଅଛି, କାର୍ଯ୍ୟକ୍ରମ ଅଛି। 11ଟା ବେଳେ କରିବେ। ଆମମାନେ ଟିକେ ଶୁଣିବା। ଏଠି ମାଇକ୍ ସେଟ୍ ହେଇଯାଇଛି ବାବୁ, ଠିକଠାକ୍। ଏଠି ଦେଖା ନ ଗଲେ ବି ଦୂର ଶୁଣାଯିବ ତ? ଏଇ ସ୍ପିକର ଗୁଡ଼ାକୁ, ସାଉଣ୍ଡ ବକ୍ସକୁ ସେଠି ଲିଙ୍କ କରିଦିଆଯାଇଛି ତ? ଓକେ, ନୋ ପ୍ରୋବ୍ଲେମ୍, ଠିକ୍। ଏଠି ଯେଉଁ ଅଛନ୍ତି, ଉପସ୍ଥିତ ଅଛନ୍ତି, ଆମର ରାଜ୍ୟ ଉପସଭାପତି, ଆଗରୁ ମହିଳା କମିଶନ ମେମ୍ବର ଥିଲେ, ଏସ୍ ଟି ସେଣ୍ଟରରେ ଏସ୍ ଟି, ଆମ ଟ୍ରାଇଫେଡ୍ ଯେଉଁ ଅଛି ସଂସ୍ଥା, ଟ୍ରାଇଫେଡ୍ ସଂସ୍ଥାର ବି ଅଲ୍ ଇଣ୍ଡିଆ ଚେୟାରମ୍ୟାନ୍ ଥିଲେ। ଅଖିଳ ବାବୁକୁ ତ ଆପଣ ଜାଣିଛନ୍ତି, ଅଖିଳ ଚନ୍ଦ୍ର ନାୟକ ଆମ ସାଙ୍ଗରେ କାମ କରୁଥିଲେ। ରମେଶ ଭାଇ ବହୁତ ଦିନର କାର୍ଯ୍ୟକର୍ତ୍ତା। ଆମର ରାଜେଶ ଭାଇ ଆସିଛନ୍ତି, ଚୋପୁଆ ସଭାପତି। ଆମର ଆଜି ସଭାପତିତ୍ୱ କରୁଥିବା ରମେଶ ମହାନ୍ତ, ଯିଏକି ଆମର ଏଇ ଉଖୁଣ୍ଡା ମଣ୍ଡଳର ଆମର କୃଷକ ମୋର୍ଚ୍ଚା ସଭାପତି ଅଛନ୍ତି। ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ଅଟଳ ବିହାରୀ ବାଜପେୟୀଙ୍କ ସମୟରୁ ଦିଲ୍ଲୀରେ ବିଜେପି ଶାସନ ଆରମ୍ଭ ହେଲା। କେତେବେଳୁ? ଅଟଳ ବିହାରୀ ବାଜପେୟୀଙ୍କ ସମୟରୁ। ସେତେବେଳେ ଗୋଟେ ଯୋଜନା ସିଏ କରିଥିଲେ, ଅନ୍ତ୍ୟୋଦୟ ଯୋଜନା ଗୋଟେ କରିଥିଲେ। ଚାଉଳ 25 କିଲୋ ଲେଖା ସେତେବେଳେ ମିଳୁଥିଲା, ଯାହାର ଯାହାର କାର୍ଡ଼ ଥିଲା। ଏବେ ସମସ୍ତଙ୍କୁ ତ ହେଇଯାଇଛି, ଆଉ ଯାହାର ରେସନ କାର୍ଡ଼ ତାର 25 କିଲୋ ପରେ ହେଇଯାଇଛି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଯେଉଁ ଦେଖୁଛନ୍ତି, ଫିନଫିନିଆ ରାସ୍ତା, ସେଟା ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଆରମ୍ଭ ହେଲା। ଯଦି ବାଜପେୟୀ ନଥାନ୍ତେ, ତାହେଲେ ଆମେ ଭୁଇଁପୁରକୁ କେମିତି ରାସ୍ତାରେ ଆଗରୁ ଯାଉଥିଲେ? ଏ ରାସ୍ତାଘାଟ ସୁବିଧା କେମିତି ଥିଲା? ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ରାସ୍ତାଘାଟର ଉନ୍ନତି ସାଙ୍ଗରେ ସମର୍ପିତ ହେବି। ସେଥିପାଇଁ ଆଜି ଯୋଉ ଦିବସ ଅଛି, ସେବା, ସୁଶାସନ, ଗରିବ କଲ୍ୟାଣ। ସେବା, ସୁଶାସନ, ଗରିବ କଲ୍ୟାଣ। ସେବା ପାଇଁ ନରେନ୍ଦ୍ର ମୋଦି ଆଜି ଶାସନ କରୁଛନ୍ତି। ସୁଶାସନ, ଶାସନ ବ୍ୟବସ୍ଥା ଭଲ ହେବା ଦରକାର, ସେଥିପାଇଁ ନରେନ୍ଦ୍ର ମୋଦି କାମ କରୁଛନ୍ତି। ସେବା, ସୁଶାସନକୁ ଗରିବ କଲ୍ୟାଣ କରୁଛନ୍ତି। ଆମେ କହିବା କି କି ଗରିବ କଲ୍ୟାଣ ଆମେ କରୁଛୁ? କଣ କଲେ? 2014 ମସିହା ଅଗଷ୍ଟ 15 ତାରିଖ ଦିନ ପ୍ରଥମ ଥର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ୍ରିରଙ୍ଗା ପତାକା ଉଡ଼େଇଲେ ଲାଲକିଲ୍ଲାରେ। ଆଉ ଗୋଟିଏ କଥା ସିଏ କହିଥିଲେ ଯେ ଭାରତ ବର୍ଷରେ କୋଟି କୋଟି ମା ମାନେ ଯୋଉ ଅଛନ୍ତି, କୋଟି କୋଟି ଯୋଉ ଲୋକ ଅଛନ୍ତି, ତାଙ୍କର ଆଗେ ଗୋଟେ କଥା ଖୋଲାଯିବ, ବ୍ୟାଙ୍କ ଖାତା ଖୋଲାଯିବ। କଣ କରାଯିବ? ବ୍ୟାଙ୍କ ଖାତା ଖୋଲାଯିବ। କଣ ପାଇଁ? ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଖୋଲାଯିବ। ବିରୋଧୀ ବାଲା ହସିଗଲେ, ଇଏ କଣ ପ୍ରଧାନମନ୍ତ୍ରୀ ବ୍ୟାଙ୍କ ଖାତା ଖୋଲିବା କହୁଛନ୍ତି? ମା ମାନେ, ଆପଣ ମାନେ ଖୋଲିଛନ୍ତି ନା ନାଇଁ ବ୍ୟାଙ୍କ ଖାତା କହିଲେ? ଖୋଲିଛନ୍ତି ନା? ଏସଏଚଜି ଅଛି ତ? ବ୍ୟାଙ୍କକୁ ଯାଉଛନ୍ତି ତ? ଆଗରୁ କଣ ହଉଥିଲା ନା, ବ୍ୟାଙ୍କ ଗଲା ବେଳକୁ ମା ମାକୁ ସମ୍ମାନ ମିଳୁନଥିଲା, ଜାଗା ମିଳୁନଥିଲା। କିନ୍ତୁ ପରେ କଣ ହେଲା? ଏବେ ବ୍ୟାଙ୍କ କଥା କହିଲା ବେଳକୁ କଣ ହଉଛି ନା, ମା ମାନଙ୍କୁ ଡକା ହଉଛି ବ୍ୟାଙ୍କ। ବ୍ୟାଙ୍କରେ ସସମ୍ମାନ ବସିବା କାମ ନରେନ୍ଦ୍ର ମୋଦି କଲେ। କଣ କଲେ? ଜନଧନ ଯୋଜନାରେ ଝିଅ ଟଙ୍କାଟେ ନଥିବ, ଆପଣ ମାନେ ଆକାଉଣ୍ଟ ଖୋଲି ପାରିବେ। କୋଉଠି ନା ଜନଧନ ଯୋଜନାରେ ଆପଣ ଆକାଉଣ୍ଟ ଖୋଲି ପାରିବେ। ସେ ବ୍ୟବସ୍ଥା କିଏ କଲେ? ସେ ବ୍ୟବସ୍ଥା ନରେନ୍ଦ୍ର ମୋଦି କଲେ, ଏକ ନମ୍ବର କାମ। ଆଉ କଣ କଲେ? ଆଧାର କାର୍ଡକୁ ନେଇକିରି ଆକାଉଣ୍ଟରେ ମିଶେଇ ଦେଲେ। କଣ କଲେ? ଆଧାର କାର୍ଡକୁ ନେଇକି ଆକାଉଣ୍ଟରେ ମିଶେଇଲେ। ଏ ଯୋଉ ଲକ୍ଷ୍ୟ ଅଲଗା ଥିଲା, କଣ ନା ଲକ୍ଷ୍ୟ ଅନ୍ତ୍ୟୋଦୟ, ପଥ ଅନ୍ତ୍ୟୋଦୟ, ପରି ଅନ୍ତ୍ୟୋଦୟ। ଗରିବରୁ ଗରିବ ଲୋକ ପାଖରେ, ସମାଜରୁ ଶେଷ ବର୍ଗ ଲୋକ ପାଖରେ ଏ ଯୋଉ ଯୋଜନା ପହଞ୍ଚିବାର କାର୍ଯ୍ୟଟି ହଉଛି ନରେନ୍ଦ୍ର ମୋଦିଙ୍କ ଥିଲା। ସେଥିପାଇଁ ସିଏ ଆଗ ଆକାଉଣ୍ଟରୁ ଆରମ୍ଭ କଲେ। ଏ ତ ଜିରୋ ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ କଲେ, କିନ୍ତୁ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସାରା ଭାରତ ବର୍ଷରେ ଯୋଉ ଆକାଉଣ୍ଟ ଖୋଲା ହେଲା, 500 କୋଟିରୁ ଅଧିକା ଟଙ୍କା ଜମା ହେଲା, ପ୍ରଧାନମନ୍ତ୍ରୀ ଜନଧନ ଖାତାରେ ଜମା ହେଲା। ତାପରେ ପରେ କଣ କଲେ? ଆଧାର ଆଧାର କାର୍ଡକୁ ସମସ୍ତ ଭାରତ ବର୍ଷରେ ଯେତେ ଆଧାର କାର୍ଡ ଥିଲା, ସବୁ ଆଧାର କାର୍ଡକୁ ଯେ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କଲେ। ଏଣୁକରି ଫର୍ଜରୀରେ ଯୋଉ ପାଞ୍ଚଟା ଛଅଟା ବ୍ୟାଙ୍କ ଯୋଉ କଳା ଟଙ୍କା ଥିଲା, ତାକୁ କେମିତି ରୋକାଯାଇ ପାରିବ, ଆଧାର କାର୍ଡରୁ, ଜନଧନ ଖାତାରୁ ଆରମ୍ଭ କଲେ। ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଏ ଥିଲେ ଗ୍ୟାସ ମନ୍ତ୍ରୀ, ପେଟ୍ରୋଲ ଗ୍ୟାସ ମନ୍ତ୍ରୀ ଥିଲେ, ସିଏ କଲେ। ଆପଣ ରାଗୁଛନ୍ତି କେତେ ଜଣ ମତେ, ବାହାରେ ଯାଇକି ଟିକେ କଥା, ଘରେ କଥା ହବ, ଡିଷ୍ଟର୍ବ କରିବୁ ନା। ପ୍ରଧାନମନ୍ତ୍ରୀ କଣ କଲେ ନା ଉଜାଲା ଗ୍ୟାସ କଲେ ଏବଂ ଆଜି 8 କୋଟି ସାରିକିରି 9 କୋଟି ଚାଲିଛି। ଏବେ ବି ଯୋଉ ଯୋଉ ମାନେ କି ପାଇନାହାନ୍ତି ଗ୍ୟାସ, ଟିକେ ହାତ ଟେକିବେ କି? ରେସନ କାର୍ଡ ଅଛି? ରେସନ କାର୍ଡ ଅଛି? କୃଷ୍ଣ କୁଆଡେ ଗଲେ? କୃଷ୍ଣ ବାବୁ ଅଛ ତ? ଏଥିରେ କୃଷ୍ଣ କୃଷ୍ଣ ବାଣୀ ମୋର ଯିଏ, କୃଷ୍ଣ ଭାଇ ସାଙ୍ଗରେ କଥା ହବ, ମୁଁ କହିଦେବି। ଅନ୍ୟ ଜାଗାରେ ଫର୍ମ ପକେଇନ ତ? ଆପଣମାନଙ୍କର ଆଧାର କାର୍ଡ, ରେସନ କାର୍ଡ ଦେବେ, ଆପଣମାନଙ୍କ 8 ଦିନ ଭିତରେ ଆପଣଙ୍କ ଗ୍ୟାସ୍ ପହଞ୍ଚିବ। ମୁଁ ଆଜି ପ୍ରସ୍ତୁତି ଦେଉଛି। ଚାଲିଛି ଏବେ ଯୋଜନା, ଘରେ ଘରେ ଗ୍ୟାସର ବ୍ୟବସ୍ଥା। କିଏ କରାଇଛନ୍ତି? ନରେନ୍ଦ୍ର ମୋଦି କରାଇଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନା ଆପଣମାନଙ୍କୁ ଦଉଛନ୍ତି, ଆଜି ଗ୍ୟାସ୍ ଦଉଛନ୍ତି। କି ଗରିବ କି ଧନୀ, ସମସ୍ତଙ୍କୁ ସମାନ କରିଦେଲେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଏ କେବେ କଳ୍ପନା କରିନଥିଲେ। ଘରେ ଘରେ ମା ମାନଙ୍କର ସୁବିଧା ପାଇଁ, ମା ମାନଙ୍କର ସୁବିଧା ପାଇଁ ଆଜି ଗ୍ୟାସର ସୁବିଧା କରିଲେ। ଥରେ ଆପଣମାନେ ଧୂଆଁ ଖାଇକିରି ଯୋଉ ଗ୍ୟାସ ଆପଣ ରୋଷେଇ କରୁଥିଲେ, ସେଥିରେ ଆପଣ 400 ସିଗାରେଟ ଆଣିବା ସାଙ୍ଗେ ସମାନ, ବୈଜ୍ଞାନିକ ମାନେ ତା ରିପୋର୍ଟ ଦେଲେ। ତାପରେ କଣ ହେଲା ଦେଖନ୍ତୁ, ଆଜି 8 କୋଟିରୁ 9 କୋଟି ଆଜି ମହିଳାମାନଙ୍କ ପାଖରେ ଆଜି ଗ୍ୟାସ ସଂଯୋଗ ହେଇଛି ଏବଂ ଚାଲିଛି। 8 କୋଟି ପୁରି ଗଲା, 9 କୋଟି ଚାଲିଛି, ଇଏ ଚାଲିବ ଆହୁରି। ଯୋଉ ଯୋଉମାନଙ୍କର ନାହିଁ, ସେମାନେ ଆପଣମାନେ ଗ୍ୟାସ କନେକ୍ସନ ବି ଆପଣମାନେ ଉଜ୍ଜଲା ଯୋଜନା ମାଧ୍ୟମରେ ପାଇପାରିବେ। ତା ସାଙ୍ଗରେ କଣ କଲେ? ମା ମାନଙ୍କର ସୁବିଧା ପାଇଁ, ଆଉ ଟିକେ ମା ମାନେ ବେଶୀ ଅଛନ୍ତି କହିଦେଉଛୁ, ମା ମାନଙ୍କର ସମ୍ମାନ ପାଇଁ ମହିଳାକୁ ମିଳିଲା ସମ୍ମାନ, ସୁଖ ସୁଖୀ ଜୀବନ, ସ୍ୱଚ୍ଛ ଇନ୍ଧନ ବ୍ୟବସ୍ଥା କଲେ। ସମ୍ମାନ, ମା ମାନଙ୍କର ସମ୍ମାନ, ତା ପାଇଁ କଣ କଲେ? ଯୋଉଟାକି ମୁଖ୍ୟ, କେହି ସରକାର ଦୃଷ୍ଟି ଦେଇନଥିଲେ। ଗରିବ ପୁଅ ଯାହାର ମା କି ବାସ ମାରୁଥିଲେ, ଯିଏକି ଇଚ୍ଛା ବିକିଥିଲେ ଦିନେ ପେଟ ପୋଷିବା ପାଇଁ, ନରେନ୍ଦ୍ର ମୋଦି ସେଥିପାଇଁ ସିଏ ପ୍ରଥମରେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କଲେ। ଘରେ ଘରେ ପାଇଖାନା ହବ। ମା ମାଉସୀ ମାନେ, ମହିଳା ଯିଏ, ଝିଅଟିଏ ଯେତେବେଳେ ଘରୁ ବାହାରି ଯାଏ, ସେ ସୂର୍ଯ୍ୟାସ୍ତ ପୂର୍ବରୁ ଆଉ ସୂର୍ଯ୍ୟାସ୍ତ ପରେ ସେ ବାହାରୁ ଶୌଚ କର୍ମ କରିବାକୁ ଯାଏ। କେତେ କଷ୍ଟର କଥା। ଦିନ ସାରା ସିଏ ଜଗିଥିବ, ବାହାରକୁ ସିଏ ଶୌଚ କରିବା ପାଇଁ ଯାଇପାରିବ ନାହିଁ, ଲୋକଲଜ୍ଜାର ଭୟ ଥିବ। ଏଭଳି ଯୋଉ ଭୟ ଥାଏ, ସେଥିପାଇଁ ପ୍ରଧାନମନ୍ତ୍ରୀ ଜାଣିଥିଲେ, ସେଥିପାଇଁ ଆପଣଙ୍କର ସ୍ୱଚ୍ଛ ଭାରତ ଅଭିଯାନ କଲେ, ପ୍ରତ୍ୟେକ ଘରେ ପାଇଖାନାର ବ୍ୟବସ୍ଥା କଲେ। ଆଜି ହେଇଛି ଅବଶ୍ୟ 12,000, ସେଟା ତ ମୋଦି ପଠେଇଦେଲେ 12,000 ଟଙ୍କା ପାଇଖାନା। ସେଠୁ ବି କିଛି ଖାଇଛନ୍ତି ଲକ୍ଷ ଲକ୍ଷ। ଆମର ସରକାର ଏ ରାଜ୍ୟରେ ଯାହାର ସରକାର ସେ ଆଜି ଭଲ ଦିନରେ କହିବା ନାହିଁ, ଆପଣମାନେ ଜାଣିଛନ୍ତି ସେଟା। କିନ୍ତୁ ଆସିଛି 12,000 ଏବଂ ଆଉ ଇଏ ଖାଇ ଦେଇଥିବ 12,000, 2,000, 1,000, ଯିଏ ରାଜ୍ୟ ସରକାର କିଏ କର୍ମଚାରୀ ଫର୍ମଚାରୀ ଖାଇଛନ୍ତି ବି। କିନ୍ତୁ କେନ୍ଦ୍ର କେନ୍ଦ୍ର ଟଙ୍କା ପଠେଇଛି ମା ମାନଙ୍କର ପାଇଁ। ଦୁଇଟା ପ୍ରମୁଖ, ସ୍ୱଚ୍ଛ ଭାରତ ଆଉ ଇଏ କାମ କଲେ। ଏବଂ ସ୍ୱୟଂ ସହାୟକ ଗୋଷ୍ଠୀକୁ ଯୋଉ କୋଟି କୋଟି ଟଙ୍କା ଆସୁଛି, ତା ମୁଖ୍ୟ ଶ୍ରେୟ ହଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ କି ବାତରେ ପରଦିନ ସେ କହିଥିଲେ, ରବିବାର ଦିନ ସେ ବି କହିଛନ୍ତି ସେ କଥା। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଅର୍ଥର ଅଭାବ ରହିବ ଏବଂ ଅର୍ଥ ଆସୁଛି, ସେ ଆସୁଛି, ନରେନ୍ଦ୍ର ମୋଦି ସେ ବ୍ୟବସ୍ଥା କରେଇଛନ୍ତି। ସେ ଟଙ୍କା ଆସୁଛି ଏବଂ କାର୍ଯ୍ୟକାରୀ ରାଜ୍ୟ ସରକାର କରାଉଛନ୍ତି। ଇଏ ଗଣତାନ୍ତ୍ରିକ ବ୍ୟବସ୍ଥା। ଓଡ଼ିଶା ସରକାରକୁ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପରିମାଣରେ ଟଙ୍କା ଦେଉଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ, ମହିଳା, ଚାଷୀ ପର୍ଯ୍ୟନ୍ତ ଟଙ୍କା ପାର୍ଟନର ପର୍ଯ୍ୟନ୍ତ ବ୍ୟବସ୍ଥା ନରେନ୍ଦ୍ର ମୋଦି କରାଉଛନ୍ତି। ଏବଂ ତା ସାଙ୍ଗକୁ ଭାରତରେ ଯୋଉ ଗରିବୀ ଥିଲେ, ଇନ୍ଦିରା ଆବାସ ଥିଲା 25,000 ଟଙ୍କା, 27 30,000 ଟଙ୍କା ଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନରେନ୍ଦ୍ର ମୋଦି କଲେ, ଏକାଥରେ କେତେ 1,30,000 ଟଙ୍କା ଲୋକ ପାଇଲେ। କିଏ କେବେ ଭାବି ନଥିଲେ। ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଥିଲା, ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଥିଲା ଯେ କିଭଳି ଏତେ କମ, ଏତେ ଅଧିକା ଟଙ୍କା ହେଇପାରିବ। କିନ୍ତୁ ଆଜି ସମ୍ଭବ ହେଇପାରିଛି। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସୁଛି। ଯୋଉ ଫିମେଲ ଲୋକ ପାଖରେ ଟଙ୍କା ନାହିଁ, ତା ପାଇଁ ପ୍ରଧାନ। କୃଷକ ମାନଙ୍କ ପାଇଁ, କୃଷି ଆଉ କୃଷକର ବିକାଶ ହେଲେ ଯାଇକି ଦେଶର ବିକାଶ ହେଇପାରିବ। ଚାଷୀ ହସିଲେ ଦେଶ ହସିବ, ଚାଷୀ ହସିଲେ ଗାଁ ହସିବ, ଚାଷୀ ହସିଲେ ଘର ହସିବ। ଇଏ ଚାଷୀ ଆଉ ଚାଷ ପାଇଁ, କୃଷି ଆଉ କୃଷକ ପାଇଁ ନରେନ୍ଦ୍ର ମୋଦି ଜନ କଲ୍ୟାଣ ଯୋଜନା କରିଛନ୍ତି। କଣ କରିଛନ୍ତି? ସଏଲ ହେଲ୍ଥ କାର୍ଡ। ଆମ ଯେମିତି ହେଲ୍ଥ ଫିଟ୍ ଅଛି ନା ନାହିଁ? ଆମେ କାହାର ଡାଇବେଟିସ୍ ପଡ଼ିଯାଇଛି, କାହାର ସୁଗାର ଡାଇବେଟିସ୍ ତ ଏକା, କାହାର ଆପଣଙ୍କର ବିପି ବଢ଼ିଯାଇଛି, କାହାର ଆଉ କଣ ବେମାର ଅଛି, ଯଦି ଆମେ ଟେଷ୍ଟ କରାଉଛେ, ସେମିତି ମା ମାଟି ଯୋଉ କହୁଛେ, ଆମ ମାଟି, ଆମ ମାଟିର ବି ଟେଷ୍ଟର ଆବଶ୍ୟକତା ଅଛି। କୋଉ ମାଟିରେ କି ଗୁଣ ଅଛି, କି ଚାଷ ହବ, ସେଥିପାଇଁ ନରେନ୍ଦ୍ର ମୋଦି ଆପଣଙ୍କ ସଏଲ ହେଲ୍ଥ କାର୍ଡ କଲେ, କିଷାନ କ୍ରେଡିଟ କାର୍ଡ କରିଛନ୍ତି। ନରେନ୍ଦ୍ର ମୋଦି ସରକାର ଏଭଳି ବିଭିନ୍ନ ଯୋଜନା କରିଛନ୍ତି। ଆଉ କଣ କଲେ? ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଯେତେବେଳେ ଚାଷ ହଉଛି, ଫସଲ ନଷ୍ଟ ହେଇଯାଉଛି, ସେ ନଷ୍ଟ ଫସଲକୁ ସୁରକ୍ଷା ଦେବା ପାଇଁ ଚାଷୀ ମୁଣ୍ଡରେ ହାତ ଦେବ। ଆପଣ ଯଦି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା, ଫସଲ ବୀମା ଯୋଜନା କରିଛନ୍ତି, ତାହେଲେ ଆପଣଙ୍କର ଯୋଉ କ୍ଷତି ହେଇ କ୍ଷତି ଭରଣ ହେଇପାରିବ। ଇଏ ହଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। କଲେ କିଏ? ପ୍ରଧାନମନ୍ତ୍ରୀ କଲେ। କିଷାନ କ୍ରେଡିଟ କାର୍ଡ ଅଟଳ ବିହାରୀ ବାଜପେୟୀ ସମୟ ଆରମ୍ଭ ହେଇଥିଲା। କିଷାନ କ୍ରେଡିଟ କାର୍ଡ ହେଲେ ଆପଣ ଋଣ ପାଇପାରୁଛନ୍ତି। ଯୋଉ କିଷାନ କ୍ରେଡିଟ କାର୍ଡରେ ଆପଣ ଟଙ୍କା ବ୍ୟବସ୍ଥା କରିଛନ୍ତି। ମୁଖ୍ୟ ହେଲା ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କରିଛନ୍ତି, ଯେଭଳି ମା ମାନଙ୍କ ପାଇଁ, 9 କୋଟି ମହିଳା ମାନଙ୍କ ପାଇଁ ଉଜାଲା ଗ୍ୟାସର ବ୍ୟବସ୍ଥା କରିଥିଲେ ନରେନ୍ଦ୍ର ମୋଦି, ସେଇଭଳି କୃଷି, କୃଷକ, ଚାଷ, ଚାଷୀ ପାଇଁ, 11 କୋଟି ଚାଷୀ ପାଇଁ 22,000 କୋଟି ଟଙ୍କା ଆଜି ଦିନ 11ଟା ବେଳେ ଏଇଠି ଆଜି କରିବେ। ଆମେ ସେଇଥିପାଇଁ ଆଜି ଅଟେ। ଦିନ 11ଟା ବେଳେ ଆଜି ଉଦ୍ଘାଟନ, ଆଉ ଥରେ ଦେବେ କିସ୍ତି। ଟଙ୍କା କେତେ ମିଳୁଛି? କେତେ ମିଳୁଛି? ବର୍ଷକୁ 6 ଟଙ୍କା ମିଳୁଛି, ତିନି କିସ୍ତିରେ ମିଳୁଛି। ବିହନ କିଣିବା ସମୟରେ, ରୁଆ ରୁଇ ସମୟରେ, ଧାନ ଅମଳ ସମୟରେ, ଏ ସମୟରେ ଆପଣଙ୍କର ବର୍ଷକୁ ପ୍ରତ୍ୟେକ ଚାଷୀ, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ପାଇପାରିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଜାଣି ଶୁଣିକି ବହୁତ ଚାଷୀ ମାନଙ୍କର ନାଁ କାଟି ଦିଆଯାଇଛି, ଦୁଃଖ ଲାଗୁଛି। କାଳିଆ ଯୋଜନା। କାଳିଆ ଯୋଜନାରେ ଯାହା ନାଁ ଥିବ, ସିଏ ପିଏମ କିଷାନ ସମ୍ମାନ ନିଧି ଯୋଜନାରେ ସିଏ ପାଇପାରିବ। କିନ୍ତୁ ଏଠି କଣ ହେଇଛି? କାଳିଆ ଯୋଜନା ଜାଣି ଶୁଣିକି ଚାଷୀମାନଙ୍କ ନାଁ କାଟି ଦିଆହେଇଛି। ସେଥିପାଇଁ ଚାଷୀମାନେ ପାଇପାରୁନାହାନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ପିଏମ କିଷାନ ସମ୍ମାନ ନିଧିରେ ଯୋଉ ଯୋଉ ମାନଙ୍କର ନାଁ ନାହିଁ, ଆପଣମାନେ ରେଡି ହୁଅନ୍ତୁ। ୟା ପରେ ବ୍ଲକ ଏଗ୍ରିକଲଚର ଅଫିସ ଆଗରେ, ବ୍ଲକ ଆଗରେ ଦରକାର ପଡ଼ିଲେ ସେଥିପାଇଁ କୃଷକ ମୋର୍ଚ୍ଚା ଧାରଣା ଦେବ। ଆପଣଙ୍କ ଝୁମ୍ପୁରା ବ୍ଲକରେ, ଚମ୍ପୁଆ ବ୍ଲକରେ, ପାନାଇ ଅଞ୍ଚଳରେ ନିଜେ ତାର ନେତୃତ୍ୱ ନେବେ। ଆପଣମାନଙ୍କୁ କଥା ଦେଉଛି, ପିଏମ କିଷାନ ସମ୍ମାନ କାହିଁ ଆମେ ପାଇବାନି? କଣ ପାଇଁ ପାଇବାନି? ଯଦି ସବୁ ଘରକୁ ଉଜାଲା ଗ୍ୟାସ ପହଞ୍ଚି ପାରିବ, ଯଦି ସବୁ ଘରକୁ ପିଇବା ପାଣି ପହଞ୍ଚି ପାରିବ, ଯଦି ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ନିଷ୍ପତ୍ତି ଅନୁସାରେ ପ୍ରତ୍ୟେକ ଘରକୁ ଇଲେକ୍ଟ୍ରିକ ଲାଇନ ପହଞ୍ଚି ପାରିବ, କେନ୍ଦ୍ର ଦଉଛି ଟଙ୍କା। ଯୋଉ ମୋଦିଙ୍କର ଫଟୋ ଲାଗିଛି ଦେଖିବେ, ଦୀନଦୟାଲ ଜ୍ୟୋତି ଯୋଜନା, ଆଜି ସବୁ କିଛି ଫଟୋ ଫଟୋ ଉଠେଇ ଦେଇଛନ୍ତି ଆଜି। ସେ ଯଦି ଲାଗିପାରିବ, କଣ ପାଇଁ ପିଏମ କିଷାନ ସମ୍ମାନ ନିଧିରେ ଓଡ଼ିଶାର ପ୍ରତ୍ୟେକ ଚାଷୀ ବର୍ଷକୁ ଦୁଇ ତିନିଟା କିସ୍ତିରେ 6,000 ଟଙ୍କା କାହିଁକି ପାଇବ ନାହିଁ? ଅଳ୍ପ ଚାଷୀ କଣ ପାଇଁ ପାଇବେ? ନରେନ୍ଦ୍ର ମୋଦି ମନା କରିନାହାନ୍ତି। ନରେନ୍ଦ୍ର ମୋଦି ଟଙ୍କା ଦେବି କହୁଛନ୍ତି, କିନ୍ତୁ ଲିଷ୍ଟ ନବୀନ ବାବୁ ପଠଉନାହାନ୍ତି। ରାଜ୍ୟ ସରକାର ଇଏ ପଠାନ୍ତି ନାହିଁ। ଯେତେବେଳେ ଜାଣିବେ, ଓଡ଼ିଶା ଲୋକମାନେ ଟିକେ ନରମ ତ, ଟିକେ ଗରମ ଦେଖିଲେ ଅଧିକା ଲୋକ କାଳେ ହାରିଯିବ ବୋଲି ଭୟରେ, ତାପରେ ଯାଇକିରି ଇଏ ପିଏମ କିଷାନ ସମ୍ମାନ ନିଧିରେ ଆପଣଙ୍କୁ 2 2 ହଜାର ଟଙ୍କା ଲେଖା ଦେବେ। 6,000 ଟଙ୍କା ଆମେ ପାଇପାରିବା। ଏବଂ ଆଜି ଚାଷ ପାଇଁ, କୃଷି ପାଇଁ ନିଜେ ଆଜି କୋଉ ସରକାର ବିରୁଦ୍ଧ କହିବା ଉଚିତ ନୁହଁ। ଯେତେବେଳେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଛନ୍ତି। ଲୋକ ତ ଘର ବି ବନେଇଛନ୍ତି। ଥିଲା ବାଲା ଲୋକ ନେଇଯାଉଛନ୍ତି ଅବଶ୍ୟ ସେ ଯୋଜନାକୁ। ସରକାରୀ ଚାକିରିଆ ଫାକିରିଆ ଥିବେ କି ଅନ୍ୟ ଟଙ୍କା ବାଲା ଲୋକ ବି ସେ ଯୋଜନାରେ ଘର ପାଉଛନ୍ତି। ଗରିବ ଲୋକ କି କରିବା? ଶାସନ ତ ପଞ୍ଚାୟତରେ ଆମର ବି ନାହିଁ, ରାଜ୍ୟ ସରକାର ନଥିବା ହେତୁ ଠିକ ଲୋକ ପାଇପାରୁନାହାନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁ ଲୋକ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାର ଆଜି ସକ୍ଷମ ହୋଇଛନ୍ତି। ଆଜି ରେଟ୍ ବଢ଼େଇ ଦେଇଛନ୍ତି, ଆଜି ମୋଦି ଆଜି ବଢ଼େଇ ଦେଲେ। ଏବଂ 12 ଟଙ୍କାରେ ଇନ୍ସୁରାନ୍ସ, ମାସକୁ 1 ଟଙ୍କା। କେତେ? ମାସକୁ ଟଙ୍କା, 12 ମାସରେ 12 ଟଙ୍କା। ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ବୀମା ଯୋଜନା ଜନ କଲ୍ୟାଣକାରୀ ଯୋଜନା। ଆପଣ ହିସାବ କରନ୍ତୁ, ମଜା ଲାଗୁନାହିଁ। ଆମେ ବି, ଆପଣମାନେ ବି ବ୍ୟାଙ୍କକୁ ଯାଉଥିବେ, ବ୍ୟାଙ୍କରେ ବି ଆପଣମାନେ ଇନ୍ସୁରାନ୍ସ କରିବେ। କେତେ ନା ବର୍ଷକୁ 12 ଟଙ୍କା। ହସ ଲାଗୁଥିଲା। ସାରା ପୃଥିବୀରେ କୋଉଠି ଏତେ କମ ଟଙ୍କାରେ ଇନ୍ସୁରାନ୍ସ ନାହିଁ। ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ବୀମା ଯୋଜନା ମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରେଇଛନ୍ତି, 12 ଟଙ୍କାରେ ଇନ୍ସୁରାନ୍ସ ବ୍ୟବସ୍ଥା କରେଇଛନ୍ତି। ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କା ପାଇବ। କେତେ ପାଇବ? 2 ଲକ୍ଷ ଟଙ୍କା ପାଇବ। ଯଦି କିଏ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, କିଏ ଦେହାନ୍ତ ହେଇଗଲା, ଭଗବାନ ନ କରନ୍ତୁ, ସେ କେସରେ ପାଇଛନ୍ତି। ମୋ ଗାଁର 2 ଜଣ ପିଲା ରୋଡ ଆକ୍ସିଡେଣ୍ଟରେ ମରିବା, ତାକୁ ଆମେ ଯୋଉ କମ୍ପାନୀରେ କାମ କରୁଥିଲେ ଲାଗିପାତିକି ଲକ୍ଷେ ଟଙ୍କା ସହାୟତା କରେଇଲୁ, ଚେକ୍ ଦେଲେ। ମୁଁ ବ୍ୟାଙ୍କକୁ ଗଲି, ବ୍ୟାଙ୍କରେ ଯାଇକି ପଚାରିଲି, ତାଙ୍କ ଆକାଉଣ୍ଟ ଚେକ୍ କଲୁ। ଆକାଉଣ୍ଟ ଚେକ୍ରେ ଜଣା ପଡ଼ିଲା ଯେ ସେଠି କ'ଣ ହେଇଛି ନା ସ୍ୱାସ୍ଥ୍ୟ ବୀମା ଯୋଜନା ସେମାନେ 12 ଟଙ୍କିଆ ଇନ୍ସୁରାନ୍ସ ଯୋଉଦିନ ଲଞ୍ଚ ହେଲା କରେଇଲେ। ଆମେ କରେଇଥିଲୁ ସେଟା। ଦେଖିଲା ବେଳକୁ କ'ଣ ନା 12 ଟଙ୍କା ଲେଖା ଇନ୍ସୁରାନ୍ସ କରୁଛୁ। ମୁଁ ଆଜ୍ଞା 2 ଲକ୍ଷ ମିଳିବ ସାର୍, ମିଳିବ। ତୁରନ୍ତ ତାଙ୍କ କାଗଜପତ୍ର ଆରମ୍ଭ ହେଲା, 2 ଲକ୍ଷ ଟଙ୍କା ପରିବାର କଲେ। ଆପଣଙ୍କର ଏପଟେ ବି ପାଇଥିବେ ଲୋକ, ଆପଣ ଦେଖିବେ କେତେ 12 ଟଙ୍କା। ଆଉ କ'ଣ କରିଛନ୍ତି? ଦୁର୍ଘଟଣା ଜନିତ ମୃତ୍ୟୁ, ବାକି ଜ୍ୱର ହେଲା, ଦେହ ବେମାର ହେଲା, ତା ପାଇଁ ମୁଁ କହିଛି 330 ଟଙ୍କାରେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା। 3 ବର୍ଷରୁ 365 ଦିନ, କିନ୍ତୁ 330 ଟଙ୍କାରେ ଇନ୍ସୁରାନ୍ସ ଆପଣଙ୍କୁ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଦେଇଛନ୍ତି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା। ମା ମାନେ, ଭାଇମାନେ, ସ୍ୱଜନ ମଣ୍ଡଳୀ, ଏତେ କମ ପଇସାରେ ପୃଥିବୀରେ କୋଉଠି ଇନ୍ସୁରାନ୍ସ ମିଳିବ? ଆମ ପରିବାରଟି ହାହାକାରରୁ ବଞ୍ଚିଯିବ। 330 ଟଙ୍କା କରିଛନ୍ତି। ଆଉ କଣ କରିଛନ୍ତି? ଝିଅମାନଙ୍କ ପାଇଁ, ମା ମାନଙ୍କ ପାଇଁ, ଛୋଟ ଝିଅମାନଙ୍କ ପାଇଁ ବଢିଆ ଯୋଜନା କରିଛନ୍ତି। ଆପଣମାନେ ଜାଣିଥିବେ, ସିଏ କରିଛନ୍ତି ସୁକନ୍ୟା ସମୃଦ୍ଧି ଯୋଜନା। ପୋଷ୍ଟ ଅଫିସରେ ଆପଣ ଯିବେ, କୋଉଠି ଆପଣ ଆରଡି ଆଗରୁ ଯୋଉ କରୁଥିଲେ, ଅନ୍ୟଟି ଯୋଉ କରୁଥିଲେ ଅଧିକା ସୁଧ, ସେଥିରେ ଆପଣ ସୁକନ୍ୟା ସମୃଦ୍ଧି ଯୋଜନା, ଆପଣ ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣ ପାଇପାରିବେ। ସୁକନ୍ୟା ସମୃଦ୍ଧି ଯୋଜନା ଆଜି କହିଛନ୍ତି ଲୋକମାନେ, ଛୁଆମାନଙ୍କର ବି ହେଇଛି ଯୋଜନା। ଆଜି ଏତେ ବଡ ସୁବିଧା, ଝିଅ ପାଠ ପଢିବ, ପାଠ ପଢିକିରି ବାହାଘର ସମୟରେ ତା ପାଇଁ ଯୋଉ ପରିବାର ଯୋଉ ବନ୍ଧା ପଡୁଥିଲା। ମଞ୍ଚକୁ ଆସ, ଆମ ହରିଭାଇ ଆସିଛନ୍ତି, ଆମର ଏ ମଣ୍ଡଳ ପ୍ରଭାରୀ, ଆମର ନମାମି ଗଙ୍ଗାର ଜିଲ୍ଲା ସଂଯୋଜକ ସୁବ୍ରତ ମହାନ୍ତି ମହୋଦୟ ଆସିଛନ୍ତି। ତାଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରୁଛୁ। ତାକୁ କରିଦେବେ, ତାଳି ଦେଇକି ସ୍ୱାଗତ କରିବା। ଆରେ ରଖୁଛୁ। ହରି ଭାଇ, ଆଗରେ ଭାଇ କୁହ, ହରି ଭାଇ। କୋଉଠି ଛାଡ଼ିବି କଥା? 330 ଟଙ୍କା ସାରିକିରି ସୁକନ୍ୟା ସମୃଦ୍ଧି ଯୋଜନାରେ, ସୁକନ୍ୟା ସମୃଦ୍ଧି ଯୋଜନା କରିଛନ୍ତି। ବାହାଘର ସମୟରେ ଝିଅର ଜମି ବିକିବାକୁ ପଡିବ ନାହିଁ। ମାମୁଁ ଘର, ପିଉସୀ ଘର ତ ଦେବେ, ଗାଁ ପଡ଼ିଶାରେ ଆଉ ବନ୍ଧା କି ଆଉ କଣ କରିବାକୁ ଆଉ ପଡିବ ନାହିଁ। ସେଥିପାଇଁ ସୁକନ୍ୟା ସମୃଦ୍ଧି ଯୋଜନାରେ ଆମେ ଟଙ୍କା ରଖିପାରିବା, ଏ ବ୍ୟବସ୍ଥା କରିଛନ୍ତି। କୌଣସି ସରକାର ଏତେ ଏତେ ଗଭୀର ଭାବରେ କୌଣସି ସରକାର ଜନକଲ୍ୟାଣକାରୀ ଯୋଜନା କରିନାହାନ୍ତି। ସିଏ କରିଛନ୍ତି ନରେନ୍ଦ୍ର ମୋଦି ସରକାର, ସେବା ଆଉ ସୁଶାସନ ଦେଇଛନ୍ତି। ଏଭଳି ଆଉ କଣ କଲେ? ଆଜି କଣ କରିବେ? ଏବଂ ସେ ସମୟରୁ ଆମେ ଶୁଣୁଛେ ଯେ କାନପୁର ଡ୍ୟାମ ହେବ, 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 ହେବ। ମୁଁ ଛୁଆ ବେଳୁ ଶୁଣୁଥିଲି, ଛୁଆ ହେଇକିରି ପିଲା ହେଲି, ପିଲା ହେଇକିରି ଲୋକ ହେଇଗଲି, ଲୋକ ହେଇକିରି ଆଉ 3 ବର୍ଷ ପରେ, 2 ବର୍ଷ ପରେ 50 ପହଞ୍ଚିଯିବୁ। କିନ୍ତୁ ସିଏ କହିଲେ ପାଣି ମାଡ଼ିବ ଅଣିଛୁ। ହେଲା କି କାନପୁର ପାଣି, ବୈତରଣୀ ପାଣି ମାଡ଼ିଛି। କେନାଲଟା ଏଇ ପାଖରେ କାମ ଚାଲିଛି। ଗିରିବାସରେ କାଲି ଲଗେଇବୁ, ଚାଲିଛି ପାଣି। ଆମର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆସିଥିଲେ, ରିଭ୍ୟୁ କରିଛନ୍ତି। ସରକାର କହିଛନ୍ତି ନଭେମ୍ବର 23ରେ କରିଦେବ ବୋଲି। ଏଇ ତ 22 ଚାଲିଛି, ଆଉ କି ବର୍ଷରେ ହେବ? ତାକୁ ଏମାନେ କାମ ଢିଲା କରିବେ, ଆମକୁ ପୁଣି ଆନ୍ଦୋଳନ କରିବାକୁ ପଡ଼ିବ। ଘରେ ଘରେ ଚାଷ ବିଲରେ ପାଣି ପହଞ୍ଚିବା ଦରକାର। ଜଳ ସୁବିଧା ହେଲେ ଚାଷୀ ଉନ୍ନତି କରିପାରିବ ଏବଂ ଚାଷୀର ଉନ୍ନତି ପାଇଁ ଏଫପିଓ, ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ, 10,000 ଏଫପିଓ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ବି କରିଛନ୍ତି। କମ୍ପାନୀ ଖୋଲିବେ ଏବଂ ଆପଣମାନଙ୍କର ବ୍ୟବସ୍ଥା, ଆପଣମାନେ ସେଥିରେ ମେମ୍ବର ହେବେ। ଆପଣମାନେ କିଭଳି ଚାଷ କରିବେ, ଜୈବିକ ଚାଷ। ଆଗରୁ ଯୋଉ ବିହନ ଥିଲା, 700 ପ୍ରକାର ଦେଶୀ ଧାନ ଅଛି ବିହନ, 700 ପ୍ରକାର। ଆମେ ଆମର ଦେଶୀ ବିହନ ସବୁ ଉଠେଇ ସାରିଲୁଣି। ଆମେ ସବୁ ସାରରେ ମାତିଛୁ, ଜୈବିକ ସାର ନାହିଁ। ଅବଶ୍ୟ ସାରରେ ବହୁତ ଦୁର୍ନୀତି ହଉଛି। ୟୁରିଆ ସାରରେ ବହୁତ ଦୁର୍ନୀତି ହେଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲା ପରେ ଦେଖିଲେ ଯେ ସେଇଟା ବହୁତ ହେରଫେର ହଉଛି। କଣ କଲେ? ନିମକୋଟ ମାରିଦେଲେ। ମାରିଦେଲେ ଛୋଟ ଦାଦା, ନିମକୋଟ ମାରିଦେଲେ। ନିମକୋଟ ମାରିଲା ପରେ କଣ ହେଲା? ଆଉ ହାଣ୍ଡିଆରେ ଯୋଉ ମିଶେଇ ଦଉଥିଲେ, ହାଣ୍ଡିଆ ବି ମିଶଉଥିଲେ ନା, ରସି ମିଶଉଥିଲେ, ସେଇଟା ଆଉ ହେଇପାରୁନି, ବନ୍ଦ ହେଇଗଲା ୟୁରିଆ ସାରରେ। 2 ଦିନ ତଳେ ଗୁଜୁରାଟରେ କାରଖାନା ଉଦ୍ଘାଟନ ହେଲା, ଯୋଉଠିକି ୟୁରିଆ ସାର କେତେ? ୟୁରିଆ ସାର ଆପଣଙ୍କ ବସ୍ତେ କିଣିବା ଗୋଟେ ବୋତଲରେ, ଏଇଟା ଲିଟର ପାଣି ଅଧା ବୋତଲ, 500 ଏମଏଲ ର ୟୁରିଆ ସାର ପାଣି ଆକାରରେ ମିଳିବ। ଏବଂ ଆଉ ଗୋଟେ ନରେନ୍ଦ୍ର ମୋଦି କଣ କରୁଛନ୍ତି? ଆମକୁ ଯୋଉ ସ୍ପ୍ରେ କରିବାର ଅସୁବିଧା ହଉଥିଲା, ଏବେ ଡ୍ରୋନରେ ହବ। ଡାଇରେକ୍ଟ ମେସିନ ଉପରେ ଚାଲିବ, ଉପରୁ ଉପରୁ ଡ୍ରୋନରେ ଆପଣଙ୍କର ସ୍ପ୍ରେ ହବ। ସେଟା ବି ଉଦ୍ଘାଟନ କରନ୍ତି ମାନନୀୟ ପ୍ରଧାନମନ୍ତ୍ରୀ। ଆଇଜି ଡ୍ରୋନ୍ ହଉଛି, ସେଟା ଆମ ଓଡ଼ିଆ ପିଲା ବାହାର କରୁଛି, ବୁର୍ଲା ଇଞ୍ଜିନିୟରିଂ ପିଲା ବାହାର କରୁଛନ୍ତି। ସେ ପିଲା ସାଙ୍ଗରେ ମୁଁ ମିଶିଥିଲି। ଏଇ 15 ଦିନ ତଳେ ଭୁବନେଶ୍ୱରରେ ଗୋଟେ ପ୍ରୋଗ୍ରାମରେ ମିଶିଥିଲୁ। ଆଜି ମୁଁ କହୁଛି ଏଇଠି, ସେଥିରେ ପାଇଲଟ ଆପଏଣ୍ଟମେଣ୍ଟ ହେବେ, ପାଇଲଟ ଟ୍ରେନିଂ ନେବେ। ଯୋଉମାନେ କୋର୍ସ କରିବା ଭଲ ମାନେ ଶିଖିବାର ଇଚ୍ଛା ଅଛି, ଜାଣିପାରିବେ। ଆପଣଙ୍କୁ ପାଇଲଟ ପାଇଁ ବିଏସସି, ବିଇଡି କି ଆଉ କିଛି ବଡ ବଡ ସାଇନ୍ସ ଦରକାର ନାହିଁ। ଆଇଟିଆଇ ଲେଭୁଲ କୋର୍ସ ଅଛି, ନୂଆ କୋର୍ସ ଆସୁଛି। ଯୋଉମାନେ ଚାଷ ଦିଗରେ କାମ କରିବେ, ମୋ ସାଙ୍ଗରେ ଯୋଗାଯୋଗ କରିବେ। ତାକୁ ଆଇଜି ଟ୍ରେନିଂ ଦିଆଯିବ। 4 ମାସର ଟ୍ରେନିଂ ହେଲେ ସେମାନେ ଯଦି କାମ କରିବେ, ମାସକୁ 40,000 ପର୍ଯ୍ୟନ୍ତ ସେମାନେ ରୋଜଗାର କରିପାରିବେ। ଡ୍ରୋନ୍ ଟ୍ରେନିଂ, ଚାଷ ପୁରା ସେଇ ଦିଗକୁ ଗଲେ ଆପଣଙ୍କ ଡାଇରେକ୍ଟ ସ୍ପ୍ରେ ହେଇପାରିବ। ଏଇ ସବୁ ଯୋଜନା ଯୋଉ କିଏ ଆଣୁଛନ୍ତି, ଚାଷୀ ଚାଷ ପାଇଁ ଦାୟିତ୍ୱବାନ ହେଉଛନ୍ତି କିଏ? ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଯୋଜନା ଦେଇଛନ୍ତି। ମୁଁ ସିରିୟସଲି କହୁଛି, ଯୋଉ ପିଲାମାନେ ଏଠି ଆଇଟିଆଇ ଅଛି, ଯିଏ ଯିଏ ସେଇ କୋର୍ସ କରିବେ, ଆପଣମାନେ ବି କିଛି ବହୁତ ଦରକାର। ଆଗାମୀ ଦିନରେ ସେ ଫିଲ୍ଡ ଖାଲି ପଡ଼ିଛି ଏବଂ ସୁଖର ବିଷୟ, ଓଡ଼ିଆ ପିଲା, ଓଡ଼ିଆ ଯୁବକ ସେଇ ଟେକ୍ନୋଲୋଜି ଦେଇଛନ୍ତି। ବୁର୍ଲା ବୁର୍ଲା ଇଞ୍ଜିନିୟରିଂ କଲେଜ ଯୋଉ ଅଛି, ସେଇ ପିଲାମାନେ ତାକୁ ହୀରାକୁଦ ଏରିଆରେ ଆରମ୍ଭ କରିଥିଲେ। ସେ କାମ ଆଦୃତ ହେଲା। 3 ଦିନ ତଳେ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଗୋଟେ କାର୍ଯ୍ୟକ୍ରମ ହେଇଥିଲା। ସେ ସେଠି ପ୍ରଧାନମନ୍ତ୍ରୀ ତାକୁ ଉଦ୍ଘାଟନ କରିଛନ୍ତି। ଆଗାମୀ ଦିନରେ ତା ବହୁଳ ଉପଯୋଗ ହବ। ସାର ବିଛିବା ପାଇଁ ଆମକୁ ଲିକ୍ୱିଡ ସାର ଆସିବ, ଆମେ ଡ୍ରୋନ୍ ମାଧ୍ୟମରେ ଏସବୁ କରିପାରିବା। ଆଉ କଣ କରିଛନ୍ତି ନରେନ୍ଦ୍ର ମୋଦି? କଣ କଲେ? ଚାଷୀର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1940 ଟଙ୍କା କରିଛନ୍ତି। 1860 ଥିଲା, 1940 କରିଛନ୍ତି। ଅବଶ୍ୟ ଟୋକନ ହେରଫେର ହଉଛି। ଟୋକନରେ ଚାଷୀମାନେ ରେଜିଷ୍ଟ୍ରେସନ କରିକିରି ଧାନ ବିକି ପାରୁନାହାନ୍ତି। ଧାନ ମିଲର ମାନେ ଆଉ ସରକାର, ଓଡ଼ିଶା ସରକାରଙ୍କର ଟିକେ ତାଳମେଳ ଠିକ ନଥିବାରୁ ଆମେ ନ୍ୟାୟ ପାରୁନୁ। କିନ୍ତୁ ନରେନ୍ଦ୍ର ମୋଦି ଦେଉଛନ୍ତି, କୁଇଣ୍ଟାଲ ପିଛା 1940 ଟଙ୍କା ଦଉଛନ୍ତି। ସିଏ ପହଞ୍ଚି ପାରୁନି ତଳ ଲେବୁଲରେ, ସେ ପହଞ୍ଚି ପାରୁନି, ତଳେ ପହଞ୍ଚି ପାରୁନାହିଁ। ଇଏ ବ୍ୟବସ୍ଥା କରିଛନ୍ତି ନରେନ୍ଦ୍ର ମୋଦି। ୟୁରିଆ ସାର ପ୍ୟାକେଟର ଦାମ କେତେ? ୟୁରିଆ ସାର ପ୍ୟାକେଟ 50 କିଲୋର ଦାମ ଆପଣ ହିସାବ କରନ୍ତୁ, 3500 ଟଙ୍କା, 33, ଆମକୁ 3200 ଟଙ୍କା। 270 ଟଙ୍କା ଅଛି ସରକାରୀ ମୂଲ୍ୟ, 266 ଟଙ୍କା 75 ଧର 270, 3230 ଟଙ୍କା ପର୍ଯ୍ୟନ୍ତ ସବସିଡି। 3500 ଟଙ୍କାରେ ୟୁରିଆ ସାର ମୂଲ୍ୟ ତା ଦଉଛନ୍ତି ନରେନ୍ଦ୍ର ମୋଦି, ସବସିଡି ଦଉଛନ୍ତି, କେନ୍ଦ୍ର ସରକାର ଦଉଛି। କିନ୍ତୁ ରାଜ୍ୟ ସରକାର ଏମିତି ଏଠି କରୁଛନ୍ତି, ଗୋଟେ ରେକ୍ ପଏଣ୍ଟ ସାର ଆଣିବା ପାଇଁ ରାଇରଙ୍ଗପୁରରୁ ଆସୁଛି, ଆଉ ଆମର କୋଉଠୁ ଆସୁଛି? ଯାଜପୁର ରୋଡରୁ ଆଉ ଆସୁଛି ଆମର ଭଦ୍ରକରୁ ଆସୁଛି। ଆମେ ପାଇପାରୁନୁ ସାର। ବ୍ୟାପକ କଳା ବଜାରୀ ହଉଛି, ଦୁଇ ନମ୍ବର ହଉଛି, ଲ୍ୟା ଗଲେ ସାର ମିଳୁନାହିଁ। କିନ୍ତୁ ସାର ବେପାରୀ 270 ଟଙ୍କା ସାରକୁ ଆମକୁ 560, 570 ତରତିଆ କରି 700 ଟଙ୍କା ନେଉଛନ୍ତି। ଡିଏପି ସାର, ଡିଏପି ସାରରେ 2500 ଟଙ୍କା ଦାମ, ସେଥିରେ ଆପଣଙ୍କର 2200 2300 ଟଙ୍କା ନରେନ୍ଦ୍ର ମୋଦି କେନ୍ଦ୍ର ସରକାର ଛାଡ଼ ଦଉଛନ୍ତି। ବିହନରେ ସୁବିଧା କରୁଛନ୍ତି ଏବଂ ଜୈବିକ ସାର ଏବଂ ଡାଇରୀ ଫାର୍ମ, ଯୋଉମାନେ ଗୋ ଫାର୍ମ କରି ତାଙ୍କ ପାଇଁ ବିଭିନ୍ନ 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 ଯୋଜନା ଆଜ୍ଞା ହେଇଛି। ଆମେ କୃଷି ଆଉ କୃଷକ ଦିଗକୁ ଅବହେଳା କରୁଛେ। ପ୍ରତ୍ୟେକ ଚାଷୀର ରୋଜଗାର ଦୁଇ ଗୁଣ ହଉ, ଦୁଇ ଗୁଣ କଣ, ବେଳ ପଡ଼ିଲେ ପାଞ୍ଚ ଗୁଣ ବି ହେଇପାରିବ। ଆମର ଯୋଉ ବାକିଆ ସମୟଟା ଅଛି। माध्यम से किसानों को ये सारी सुविधाएं मिली तो उसकी लागत कम हुई और उसका उत्पादन हुआ। ये ऐसे उदाहरण हैं चंद्रशेखर, जो आज छोटे छोटे गांवों के अंदर छोटे छोटे किसानों को आज आर्थिक रूप से मजबूत बना रहे हैं कृषि के अंदर। और हमने पिछले कई सालों के अंदर हमने देखा